ସେଆଡ଼େ ଆଚାର ବିହାର ଆମର ଗାଁ ହେଉଛି ସିଆଡ଼େ ଭଞ୍ଜନ ସବୁଦିନ ନାହିଁ କେଉଁଦିନ ମିଳୁଛି କେଉଁଦିନ ନାହିଁ ଆଉ ସେମିତି କଷ୍ଟ କଷ୍ଟରେ ଚଳନ୍ତି ଆଉ ଛଅଟା ସାତଟାରୁ ଆସୁଛୁ ଏଗାରଟା ବାରଟା ପର୍ଯ୍ୟନ୍ତ ରହୁଛୁ ଏମିତି ଗଲେ ପାଞ୍ଚଟା ଛଅଟା ପର୍ଯ୍ୟନ୍ତ କାମ କରୁଛୁ ନଅଟାରୁ ଯାଇକିରି କରଉଛନ୍ତି ନେଇକିରି ଆଉ ନହେଲେ ପଇସା ଦେବି ପାଞ୍ଚଶହ ପଚାଶ ଦେଉଛନ୍ତି କେଉଁଠି ଚାରିଶହ ପଚାଶ ଦେଉଛନ୍ତି ଆଉ କ'ଣ କରୁ ଆଉ ନଦେଲେ ଆଉ ନ କଲେ ସେତିକି ନ ଖଟିଲେ କାମ କ'ଣ ମିଳୁଛି କି ହେଲା ସେଇଟା ସରକାର କହିବା କଥା ଆମର ଏଇ ଲକ୍ଷ୍ୟ ନ କହୁନା କେମିତି ଚଳିବେ ତାଙ୍କେ ଦରମା ବଢ଼େଇବା କଥା ଆମର ଚାକିରି ଯେମିତି ଆମର ଦରମା ମାସକୁ ମାସ ବଢ଼ୁଛି ସେମିତି ଆପଣ ଆମମାନଙ୍କର ଦରମା ବଢ଼େଇବା କଥା ତୁମେ କ'ଣ କାମ ଅଛି ତୁମେ ବୋଲି ମୁଁ ଏତିକି ଦେବି ପଇସା କାମ କଲେ କର ବୋଇଲେ ଆପଣ ଆମେ ଯାଇଛୁ ଯେତେବେଳେ କରିବାକୁ ପଡ଼ିବ ଆଉ ଆମେ ଯାହାର ଦୋକାନ ବାଡ଼ିରୁ ତୁଣ ଶାଗ ପକେଇ ଚାଉଳ ଗଉଳ ଆଣିଥିବୁ ଆକୁ ତାକୁ ଦେବାକୁ ପଡ଼ିବ ନା ନାହିଁ ଆମେ ସେମିତି କରୁଛୁ ଆଉ ଆପଣ କ'ଣ କରୁ ହଁ ହଁ ପ୍ରତ୍ୟେକ ଦିନ କାମ ଦିଅନ୍ତୁ ଦରମା ଆମର ବଢ଼ାନ୍ତୁ ଆମେ ଘର ଭଡ଼ା 4,000-5,000 ଆମେ କେଉଁଠୁ ଦେବୁ ଆମେ ଖାଇଲେ ନ ଖାଇଲେ ହେଲେ ତାର ମାସକୁ ହେଲେ ଘର ଭଡ଼ା ଦେବାକୁ ପଡ଼ୁଛି ମୁଁ ନା ଭଗବାନ ମହାନ୍ତି ମୁଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମେ ମୁଁ ତ ଏଇ ଭୁବନେଶ୍ୱରରେ 15 ବର୍ଷ ପରେ ହେଇଗଲାଣି କାମ କରୁଛି ଆଜ୍ଞା ଆମେ ଜାଣିନୁ ସମୟ କଥା ବସିଲି କଷ୍ଟ ତ ହେଉଛି ଫ୍ୟାମିଲି ଚଳାଇବାଟା ବହୁତ କଷ୍ଟ ଏ ଯେଉଁ ଆକାଶ ସୁଆଞ୍ଜ ଏସବୁ ଯେଉଁ ଆମର ଏ ଯେଉଁ ପନିପରିବା ଦର ବଡ଼ ବୃଦ୍ଧି ପାଉଛି ତେଣୁକରି ଆମେ ଚଳିବାଟା ବହୁତ କଷ୍ଟ ଏ ଯେଉଁ 400-300 ଯେଉଁ ଦିନ ମଜୁରୀ ଆମେ ଖଟୁଛୁ ମାସକୁ ବଡ଼ ହେଲେ 20-15 ଦିନ ଏମିତି କାମ ହେଉଛି 30 ଦିନରେ ତ ଆମକୁ ଚଳିବାଟା ବହୁତ କଷ୍ଟ ହେଉଛି ଅତିଦିନ କାମ ମିଳୁଛି ଅତିଦିନ କାମ ମିଳୁନି ତ ଆମେ ସରକାରକୁ କହିବା ଜଣେଇବା ଜଣାଉଛୁ ଯେ ଯେ କେମିତି 30 ଦିନ ଆମକୁ କାମ ମିଳୁ ଆଉ ଆମର ଏ ଯେଉଁ ଆମର ଯେଉଁ ଏ ମୂଲିଆ ମଜୁରିଆମାନଙ୍କର ଯେମିତି ସରକାରୀ ଚାକିରିଆମାନଙ୍କର ଦରମା ବଢ଼ାଉଛନ୍ତି ତ ଆମର ବି ବଢ଼ାଉ ଆମେ ଏହା କହିବାକୁ ଚାହୁଁଛୁ ଓଡ଼ିଶାଠି 20 ବର୍ଷ ହେଲା ଆସିଲୁଣୁ ହଁ କେଉଁଦିନ ହେଉଛି କେଉଁଦିନ ନାହିଁ ସେମିତି ଚଳୁଛୁ ଆସ୍କା ହଁ ନାଇଁ ରହୁଛୁ ଘର ଭଡ଼ା ଆଣି ହଁ ନାଇଁ ଆଜି କାମ ମାନେ ସବୁ ବନ୍ଦ କରିଦେଲେ ତ ଅଛୁ ଆଉ ହଁ 10-20 ଦିନ ରହୁଛୁ କେଉଁଦିନ 10 ଦିନ ଯାଉଛୁ ଏମିତି ହେଉଛୁ ହଁ ସିନ୍ଧିଆ ରହୁଛୁ ଆଜ୍ଞା କ'ଣ କରୁ ଆଉ କେଉଁ ହଁ ସିନ୍ଧିଆ ଚଳୁଛୁ ଆଉ ହଁ ଖଟୁଛୁ କି ପିଲାମାନଙ୍କୁ ଛାଡ଼ିକି ଆଇଛୁ ଆଉ କ'ଣ କରୁ କାଳିଆ ବେହେରା 3-4 ବର୍ଷ ହେଲା ଚଳିପାରୁନାହାନ୍ତି ଯେ ଆପଣଙ୍କୁ କୁହାଯାଉଛି ଯେ ରାଜ୍ୟ ସରକାରକୁ କୁହାଯାଉଛି ଯେ ଏଇଠି ମଦ ଗଞ୍ଜେଇଟା ବନ୍ଦ କରନ୍ତୁ ଲାଇସେନ୍ସ ମହତ୍ତ୍ୱ ଦିଅନ୍ତୁ ମଦ ଗଞ୍ଜେଇରେ ଲାଇସେନ୍ସରେ ତାଙ୍କେ ଦେଲେ କ'ଣ ପାଉଛନ୍ତି ତାଙ୍କେ ମଦ ଲାଇସେନ୍ସ ଇଏ ଚାଉଳି ହାଣ୍ଡିଆ ପିଇକିରି ବହୁତ ଲେବର ଖରାପ ହେଉଛନ୍ତି ଏ ଲାଇସେନ୍ସ ଟୋଟାଲ ପୋଲିସକୁ କହିକିରି ପୁରା ବନ୍ଦ କରନ୍ତୁ ଆଖା ଓଡ଼ିଶାରେ ଆପଣଙ୍କୁ କହୁଛି ଆଖା ଓଡ଼ିଶାରେ ମଦଟା ବନ୍ଦ କରନ୍ତୁ ଆଖା ଓଡ଼ିଶାରେ ଚାଲିଛି ଆଉ କୌଣସି ଡିଷ୍ଟ୍ରିକ୍ଟ ଆଜ୍ଞା ଚାଲିନି ଦେଶୀ ମଦ ଗଞ୍ଜେଇ ଆଖା ଓଡ଼ିଶାଟାରେ ଚାଲିଛି ରାଜ୍ୟ ସରକାର କାହିଁ ଏମାନଙ୍କୁ ଲାଇସେନ୍ସ ଦେଇଥାଉଛି ହଁ ସେତିକି ଦରମା ମାସକୁ ବଢ଼େଇବା ଦରକାର ଆଜ୍ଞା ହଁ ସବୁଥିରେ ରେଟ୍ ବଢ଼ିଲାଣି ନା ଆଜ୍ଞା ବସ୍ ଭଡ଼ା ବଢ଼ିଲାଣି ରୁମ୍ ଭଡ଼ା ବଢ଼ିଲାଣି ସବୁଥିରେ ରେଟ୍ ବଢ଼ିଲାଣି ଆଳୁ ଦର ବଢ଼ିଲାଣି ସବୁ ରେଟ୍ ବଢ଼ିଲାଣି ଗୋଟେ ମାସରେ 15 ଦିନ 20 ଦିନ କାମ ହେଉଛି ବେକାର
आगु इलेक्शन आसुची कोन करिवे भाभी चोंती इलेक्शन को जतले प्रचार पई के आसीबे वोट मांगीबे ताको कोन कहबे हमकु काम दे 30 दिन ने कोन कहबे बंद बंद वोट देडा बंद आज्ञा काम तो दोना दे कोन करी राज्य सरकार कोन करते कि गरीब लोक पई राज्य सरकार किछ करि पारनी आज्ञा राज्य सरकार गरीब लोक किसी कर पार नहीं ये जो मद गंजे लाइसेंस देकर हांडिया फांडिया लाइसेंस देकर जी खटिकिया लोक सब मरचे ये बड़ लोक मर ना खटिकिया लोक मरचे आपनको काम ते से माने दे पारियो ना राज्य सरकार सरकार तो चलेगिरी दे पाले ने काम आ ए कोन ए वर्षटार कोन कम दे देबे ना कोन किछि ओरा खाली मिच्छ भंडेबा जो एमपी एमएल आसीकी एडे सब एमपी कथा ने एमएल माने सब गां को सरपंच को ए जो सब आसीकी भंडेबा कथा सिना किछि नाही ए सरकार बदलिबा दरकार सरकार बदलिबा दरकार आमर जिल्ला हले कोन होबो आमर तो गंजाम जिल्ला रे केबे भी जीवा को नाही खाली नवीन पट्टनायक मो जिला खाली लोक को कहते हैं कि जिला को लोक देखा ना से नहीं जो कुजी नेता कर्मी मैंने सब खाली लोक को भंडाई कौन तर जो नालसा मैंने सब पैसा पाइक ये सब भोट आदाय कर ना कि एथर इलेक्शन रे आम सरकार बदलवा दरकार श्रमिक हिसाब से श्रमिक देखु मोर मु श्रमिक कम करी मुर गोटे एक तालू आदिवासी घर भांगा जा मोर पड़ी मोर गोड़ भांगी जा सब भांगी हेले कि मुझे लेबर अफिस मोर लेबर कार्ड थी लेबर अफिस जनइली से कहला तोर ब्रह्मपुर कार्ड ब्रह्मपुर हम ब्रह्मपुर जिते जी आम जो लेबर अफिस जो किए जो करूँगी एजेंट एजेंट को पचारू कहला मेन अफिस हम भुवनेश्वर एड़ी सेड़ी दौड़ी दौड़ी तापर मोर जो नाला से लेबर कार्ड आउ से मु बंद कर देली हाँ कौन कहू से जहाँ जब भोट आमको दि कि यहाँ करूँ से करूँ कहले से आम मना करदेबू कि आम एबे तो किसी करूँ समस्त आस भंडे की सब जाऊ तो से भोटा नहीं गला पुणी पांच वर्ष चुपचाप आउ किसी ना ये जो आसबे एतक दिन जो इलेक्शन एतक दिन बास घर घरे माँ भौणी की समस्त को हाथर कर परिवर्तन सब मु एका नहीं आमर पूरा ओडिशा जनता चाहूँगी जे परिवर्तन होबा दरकार। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।